ଲାଗୁଛି ତରକାରୀ ଏବେ କିଚେନ୍ କୁ ପଳେଇ ଆସିଲିଣି ଆଉ ଏଠି ମାଛ ଝୋଳ ବସେଇଛି ସେ ନାହିଁ ଗଲା नमस्कार जय जगन्नाथ संघ माने आशा करछि आपण माने समस्ते भल रहिबे मु त एठी भल रे अछि त सकाळो गाधवा बजा सरलाणी एबे ब्रेकफास्ट दिजन जग मिसिक करछु माने साहू बाबू आ मु आजि ब्रेकफास्ट रे हमर अछि इटिल को तरकारी त बहुत दिन पर खाइले आ जे तरकारी टा आंचन ना पूरा सुपर टेस्टी हम एई माने एई हम गां रो से सबटु बेस्ट दही बरा आलूदम तांकर त आलूदम आंचन दी दही बरा आनले नि इटिल आंचन दी गइली तमे खाइदे तापर मु खाइबे आ कोन ताको खुआई देली तापर मु एबे चालली बसी की खाइबी बढ़िया टेस्टी दही बरा दे ହାତି ହବ କେତେ ବଢିଆ ଲାଗୁଛି ତରକାରୀ ତାକୁ ଖାଇଦେବି ସେରିକି ଏବେ କିଚେନ୍ କୁ ପଳେଇ ଆସିଲିଣି ଆଉ ଏଠି ମାଛ ଝୋଳ ବସେଇଛି ଆଉ କାଲି ରାତିରେ ତ ଡାଲି ହେରିକା ଥିଲା ଡାଲି ଆଉ କଲିନି ମାଛ ଝୋଳ ଟିକେ ବସେଇଛି ଆଉ ଏପଟେ ମାଛ ଭଜା କାଢ଼ି ଦେଇଛି କାହିଁକିନା ଆଜି ଗୁରୁବାର ମୁଁ ତ ଖାଇବିନି ସାହୁ ବାବୁ ବାପା ଆଉ ପିଲାମାନେ ଯାହା ଖାଇବେ ପୁଣି ଚିକେନ୍ ଅଛି ତ ସେଇଥିପାଇଁ ଅଳ୍ପିକିଆ ମାଛ ଝୋଳ କରିବି ଆଉ ତା ସହିତ କହିଲେ ଟିକିଏ ଶାଗ ଭାଜି ମୋ ପାଇଁ ଆଳୁ ପକେଇକି ତ ଆଳୁ ଏଠି କାଟିକି ରଖିଛି ଶାଗ ଭାଜି ବୋଲି ତା ସହିତ ଭେଣ୍ଡି ଭଜା ହେବ ଭେଣ୍ଡି କଟାକଟି ଚାଲିଛି ଆଉ ବାଡ଼ିରେ ଦେଖନ୍ତୁ କଅଁଳିଆ ଛନଛନିଆ ଶାଗ ହେଇଥିଲା ଦେଖିକି ଲୋଭ ସମ୍ଭାଳି ପାରିଲେନି କହିଲେ ଖାଇବା ମୁଁ କହିଲି ହଉ ଆଉ କ'ଣ ତ ବାସ୍ ଆଜିର ଆଇଟମ୍ ହେଉଛି ଏତିକି ଶାଗ ଭଜା ଭେଣ୍ଡି ଭଜା ମାଛ ଝୋଳ ଆଉ ଚାଲି ଭେଣ୍ଡି ତାକୁ ଭଜା ଭଜି କରିଦେଲେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯିବ ଭାତ ପାଣି ବି ଫୁଟେଇକି ଥୋଇଦେଇଛି ଲାମ୍ପ ବାହାରୁଛି ଖାଲି ଚାଉଳ ପଡ଼ିବ ସେଇ ଭେଣ୍ଡି ଭଜା ଚାଲିଛି ଆଉ ଭଜା ବି କମ୍ପ୍ଲିଟ୍ ହୋଇଗଲାଣି ଆଉ ଖାଲି ଶାଗ ଭଜା ହେବ ଶାଗ ଗୁରା ଛଡ଼ାଛଡ଼ି କରିକି ରଖିଦେଲେଣି ଆଉ ଆଜି ଫୁଲ୍ ବ୍ୟସ୍ତ ପୁଣି ଆଉ ଭାବିଥିଲି କ'ଣ କେମିତି ରୁଟି ପରଟା କରିକି ନେବି ବୋଲି କହିଲି ନାହିଁ ଯାହା ଟିକିଏ ଛଣାଛୁଣି କରିଦେ ସୁଜି ଆଣିକି ଥୋଇଛି ତାକୁ ସୁଜି କାକେରା କଲେ ଆଉ ପକୋଡ଼ି ଯୋଡ଼େ କଲେ ନେଇକି ଯିବେ ମୁଁ କହିଲି ଜଲ୍ଦି ତାହେଲେ ରୋଷେଇ ସାରିଦେବା କଥା ଆଉ ମାଛ ଝୋଳ ଏଠି ରେଡ଼ି ହୋଇଗଲାଣି ଆଉ ଖାଲି ଗରମ ମସଲା ଗୁଣ୍ଡ ଟିକିଏ ପଡ଼ିବ ମାଛ ଝୋଳ ଆମର ରେଡ଼ି ପିଲାମାନେ ହୁଏତ ଚିକେନ୍ ଖାଇପାରନ୍ତି ସାହୁ ବାବୁ ସେ ବି ଚିକେନ୍ ଖାଇପାରନ୍ତି ଯଦି ନ ଖାଇବେ ତାହେଲେ ବାପା ଆଉ ସାହୁ ବାବୁ ଦୁଇ ଜଣ ଯାକ ଖାଇବେ ମାଛ ଝୋଳ ପିଲାମାନେ ଖାଇବେ ଚିକେନ୍ ଆଉ ଭେଣ୍ଡି ଭଜା ହେଇସାରିଲା ଶାଗ ଭାଜିଦେଲେ ମୋ ରୋଷେଇ କମ୍ପ୍ଲିଟ୍ ପୁଅ ଚାଲିଲେ ଆଉ ନାଇଁ ନାଇଁ ଘରେ ଆସିକି ଖାଇବେ ଯା ତାଙ୍କୁ ନେଇକି ଆସ ଆଗ ବଡ଼ମ୍ବା ଯାଉଛନ୍ତି କ'ଣ ପୁଅମାନେ କିଣାକିଣି କରିବେ ହସୁଛି ମୋ ପୁଅ ତ ସେଇଥିପାଇଁ ତାଙ୍କୁ ନେଇକି ଯାଉଛନ୍ତି ସିଆଡ଼େ ଆଉ ଏପଟେ ମୋର ତ ରୋଷେଇବାସ ସବୁ ସାରିଦେଲିଣି ସାରିଦେଇକି ଟିକେ ବସିଥିଲି ମାଛ ତ ହେଇଯାଇଥିଲେ ଆପଣମାନଙ୍କୁ ଦେଖାଇଥିଲେ ତା ସହିତ ଭେଣ୍ଡି ଭଜା ଏଠି ରହିଲା ଶାଗ ଭଜା ରୋଷେଇ କମ୍ପ୍ଲିଟ୍ ଛୁଆ ଆସିଲେ ଖାଲି ଖାଇବେ ଗାଧୁଆ ପାଧୁଆ ସାରିଦେଇକି ଯାଇଛନ୍ତି ପିଲାମାନେ ଆସିଲା ପରେ ତାଙ୍କୁ ଖୁଆଇ ପିଆଇକି କହିଲି ଯା ତମେ ତମର ଶୋଇବ ଏବେ ସାହୁ ବାବୁଙ୍କ ପାଇଁ ମୋ ପାଇଁ ମୁଁ ବଢ଼ାବଢ଼ି କରିଦେଇଛି ଆଜି ନା ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି ଯେଉଁଥିପାଇଁ ସେ ରାଗିକି ପୁରା ପଞ୍ଚମ ଏତେ ସବୁ କରାଧରା କରିକି ମୁଁ ଭାବିଲି ରାଗ ଶାନ୍ତ ହେଇଯିବ କିନ୍ତୁ ନାଇଁ ପୁରା ରାଗିକି ପଞ୍ଚମ ଆଉ କହିଲେ ଆଉ ମୁଁ ଏତେ ଭାତ ଖାଇବିନି ମୁଁ ରଖିଦେ ମୁଁ ମୋତେ ଇଚ୍ଛା ହେଉନି ଖାଇବାକୁ ମୁଁ ଖାଇବିନି ଏମିତି ନାନା ପ୍ରକାରର ଆଉ ରାଗିକି ଯାଇକି ଭାତ ଥାଳିରୁ ବି ନେଇକି ଭାତ ଥୋଇଦେଲେ ଆଉ ରାଗିବାର କାରଣ ହେଉଛି ଗାଡ଼ି ଖରାପ ତ କାଲି ରାତିରେ ଯେତେବେଳେ ଆସିଥିଲେ ଗାଡ଼ି ଖରାପ ହେଲା ଯେ ଗାଡ଼ିକୁ ଠିକ୍ଠାକ୍ କରିକି ଘରେ ପହଞ୍ଚିଲା ବେଳକୁ ହେଲାଣି ରାତି 9ଟା ତାପରେ ତ ମାଛ ଫାଛ ଭାଜିଲି ଦେଖିଲେ ଆପଣମାନେ ସେ ହାଲିଆକୁ ମୁଁ ହାଲିଆ ମୁଁ କହିଲି ତମେ ତମର ଯାହା ଶୋଇବ ମୁଁ ମୋର କରାଧରା କରିକି ଶୋଇବି ଲାଷ୍ଟକୁ ତାଙ୍କୁ ଖାଇବାକୁ ଦେଇଦେଇକି ସେ ତାଙ୍କର ଯାଇକି ଶୋଇଲେ ଆଉ ମୁଁ କାମ ସାରିଦେଇକି ମୁଁ ଶୋଇଲା ବେଳକୁ ରାତି 12ଟା ସକାଳୁ ପୁଣି ଜଞ୍ଜାଳ ସକାଳୁ ତ ଗାଡ଼ି ନେଇକି ଯାଇଥିଲେ ପିଲାମାନଙ୍କୁ ଦେଖିଲେ ତାପରେ ଆସିଲା ପରେ ହଠାତ୍ ଗାଡ଼ି କ'ଣ ହେଲା କି ଜାଣି ଆଉ ଚାଲିଲାନି କାଲି ଯେଉଁ ଟ୍ରବୁଲ୍ ଦେଖାଇଥିଲେ ଆଜି ପୁଣି ସେଇ ଟ୍ରବୁଲ୍ ତ ରାଗିକି ପଞ୍ଚମ କହିଲେ ଗାଡ଼ିଟା ସଦାବେଳେ ଏମିତି ହେଉଛି ମୁଁ ଏ ଗାଡ଼ି ରଖିବିନି ତାକୁ ଚେଞ୍ଜ କରିଦେବି ଇଏ କରିଦେବି ସିଏ କରିଦେବି ଏମିତି ତ
ତାପରେ କ'ଣ କରିବି ମୁଁ କହିଲି ହଉ ଖାଇଦିଅ, ଖାଇସାରିକି ମୁଣ୍ଡ ଥଣ୍ଡା ହୋଇଗଲା ପରେ ଯାଇକି ଯାହା ରାଗିକି ଯାଇକି ଭାତ ଗୁରା ସେଥିପାଇଁ ଧୁଆଧୁଇ କରିଦେଲେ, ଆଉ ଭଲରେ ଖାଇଲେନି କିଛି। ଆଉ ତାପରେ ବି କହିଲେ ଅବେଳ ହେଲାଣି, ମୋତେ ଇଚ୍ଛା ହେଉନି, ଗାଡ଼ି ଚକରରେ ବି ଡେରି ହୋଇଗଲାଣି ଖାଇବା, ଆଉ ଯେତିକି ପାରିଲେ ଯାହା ପାରିଲେ ଖାଇଲେ। ଖାଇସାରିକି ଗଲେ ଟିକିଏ ରିଲ୍ସ ଫିଲ୍ସ କ'ଣ ସେ ବନେଇବାକୁ, ଆଉ ସାଥି ସାଙ୍ଗ ହୋଇକି ମୁଁ ମୋର ଏପଟେ ପିଲାମାନଙ୍କୁ ଶୁଆଇ ଦେଇକି ମୁଁ ଆସିଲି ଟିକିଏ ତାଙ୍କ ପାଇଁ କରାଧରା କଲେ ନେଇକି ଯିବେ ବୋଲି। ପକୋଡ଼ି ଟିକିଏ କରିବି ଆଉ ଯୋଡ଼େ କାକରା କରିବି। ପକୋଡ଼ି ପାଇଁ ଅଦା ରସୁଣ ଆଉ କଞ୍ଚାଲଙ୍କା ଛେଚା ଛେଚି କରିଦେଇଥିଲି, ଆଉ ଏଠି କାକରା ପାଇଁ ଜନ୍ତନୀ ତିଆରି କରୁଛି। ଆଉ ବହୁତ ଦିନ ପରେ ତାପରେ ଦୀପାବଳିଟା ବି ମୁଁ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିପାରିଲିନି, କାହିଁକିନା ଘରେ କେହି ନାହାନ୍ତି, ଆମର ବି ଦୀପାବଳି ଅମାବାସ୍ୟା କି ଯେକୌଣସି ହଉ ସେମାନେ କିଛି କରୁନାହାନ୍ତି, ଆଉ ମୁଁ ବା କ'ଣ କରିବି, ସେମାନେ ଥାଉ ଥାଉ ମୁଁ ତ ପିଣ୍ଡଦାନ କରିବିନି ନା, ଆଉ ତ ଏମିତି କଥା। ଆଉ ତାପରେ ମୁଁ ତାଙ୍କ ପାଇଁ ସବୁ ଯୋଗାଡ଼ପତ୍ର କରିଦେଉଛି, କରିଦେଲା ପରେ ସେ ନେଇକି ଯିବେ। ସମୟ ବି ହୋଇଗଲାଣି 3:30 ପାଖାପାଖି, ବେଳ ବି ଜଲ୍ଦି ସରିଯାଉଛି ଶୀତ ଦିନ ଯେହେତୁ, ଆଉ 4 ଭିତରେ ଟାର୍ଗେଟ ଯେ ହଁ ଅଧଘଣ୍ଟେ ଭିତରେ ସାରିଦେଲେ ସେ 4:30-5 ଭିତରେ ବାହାରିକି ଯିବେ, ଯେହେତୁ କଲେ ପରେ ପୁଣି ଥଣ୍ଡା କରିବି, ଥଣ୍ଡା ହୋଇସାରିଲା ପରେ ନେବେ। ଆଉ ଏପଟେ ଜନ୍ତନୀ ଆଗ ଜନ୍ତି ଦେଲି, ତାକୁ ରଖିଦେଲି ଥଣ୍ଡା କରିବାକୁ, ତା ଉପରେ ତାପରେ ପକୋଡ଼ି ଏପଟେ କଟାକଟି କରିଦେଲି। ପକୋଡ଼ିରେ ଆଳୁ ପିଆଜ ଆଉ କୋବି ଭେରସୁଙ୍ଗା ପତ୍ର ଅଦା ରସୁଣ କଞ୍ଚାଲଙ୍କା ଛେଚା ଆଉ ବେସନ ବା ସେତିକି ଦେଇକି ତାକୁ ଟିକିଏ ଭଲରେ ମାନେ ଛାଣିଦେଲି। ପକୋଡ଼ି ମୁଁ 2 କରେ, ଗୋଟେ ଏମିତି ପତଳା କରିକି ତାକୁ କରେ, ଆଉ ଗୋଟେ ପୁରା ମୋଟା କରିକି ପୁରା ବଲ୍ ସେପ୍ର ଦେଇକି କରେ, ବଢ଼ିଆ ଲାଗେ। ଆଉ ତାଙ୍କ ପାଇଁ ତାପରେ ନେକ୍ସଟ ପୂର୍ବ ଥର ଆସିଥିଲେ ଯେଉଁ ପକୋଡ଼ି ଖାଇବା ପାଇଁ କହିଥିଲେ, କିନ୍ତୁ ବେସନ ମିଳିଲାନି ଯୋଖୁଣୁ ପଳେଇ ଯାଇଥିଲେ ସେମିତି, ଆଉ ସେଇଟା ମୋର ମନେ ଥିଲା, ଖାଲି ବୋରା ନେଇକି ଯାଇଥିଲେ, ମୋତେ ଭଲ ଲାଗିଲାନି, ମୁଁ କହିଲି ନାଇଁ ଆର୍ଥରିକ ତ ଫେରିକି ଯାଇଥିଲେ, ଏଥରିକ କିନ୍ତୁ ତାଙ୍କୁ କରିକି ଦେବି ପକୋଡ଼ି, ତ ସେଇଥିପାଇଁ ପକୋଡ଼ି ପାଇଁ ଆଗ କରିଦେଲି। ସେପଟେ ଜନ୍ତନୀ ରଖିଲି, ଆଉ ପକୋଡ଼ି ଛଣାଛଣି ସରିଲା ପରେ ଚିକେନ୍ ବସେଇଛି। ଆଉ ଯେହେତୁ ଯିବେ କାଲିଠୁ ଯେଉଁ ଚିକେନ୍ ଆଣିଥିଲି ତାଙ୍କୁ କଷେଇକି ଅଧା ମୁଁ ରଖିଦେଇଥିଲି, ମୁଁ କହିଲି ନାଇଁ ଏ କଷା ରଖିଦେଇଛି କାଲିକି କରିଦେବି ନେଇକି ଯିବା, ଯେହେତୁ ମାଛ ଗୁରା ଅଛି ମୁଁ କହିଲି ମାଛ ଆମେ ଖାଇବୁ ତା ଉପରେ ଆଉ ଆଇଁଷ ଆଣନି, ତ ସେଇଥିପାଇଁ ସେ ଆଉ ଆଣିଲେନି। ଆଉ ଏପଟେ କାକରା ଗଢ଼ାଗଢ଼ି ଚାଲିଛି, କାକରା ବି ଛଣାଛଣି ଚାଲିଛି, ସେପଟେ ପକୋଡ଼ି ଛାଣି ଦେଇକି ରଖିସାରିଲିଣି, ଆଉ ଏପଟେ ଚିକେନ୍ ବସେଇଛି, ତ ଚାରିଆଡ଼ୁ ଲାଗିକି ମୁଁ ମୋର ସାରିଦେଲିଣି। ଆଉ ଏକୁଟିଆକୁ ଟିକିଏ ପରିଶ୍ରମ ପଡ଼ିଲା, କଷ୍ଟ ହେଲା, କିନ୍ତୁ ତଥାପି ବି ସବୁ ସାରିଦେଲି କେବଳ ମୋ ସ୍ୱାମୀଙ୍କ ପାଇଁ। ଫାଇନାଲି ସବୁ ସାରିଦେଲିଣି ସାଙ୍ଗମାନେ, ସାରିଦେଇକି ବସିଛି, ଏବେ ତାଙ୍କ ପାଇଁ ବନ୍ଧାବନ୍ଧି କରିବି। ଆଉ ଏତେ ତରବରରେ କରିଛି ଯେ ଦେଖନ୍ତୁ ପୋଡ଼ି ପକାଇଛି ମୁଁ, ମାନେ ଗୋଟେ ପଟେ ଚିକେନ୍ ବସେଇଛି, ଗୋଟେ ପଟେ ଏପଟେ ଛଣାଛଣି ଚାଲିଛି, ଗୋଟେ ପଟେ ଯେଉଁ ଇଏ ପକୋଡ଼ି ଛଣା ଚାଲିଛି, ଆଉ ଗୋଟେ ସାଇଡ଼୍ରେ ପୁଣି ଆମର କାକେରା ଗଢ଼ା ଚାଲିଛି, ତ ତିନିଆଡ଼କୁ ହେଲାବେଳକୁ ଯାହା ମୋ ଅବସ୍ଥା ହେଉଥିବ ଆପଣମାନେ ବୁଝିପାରୁଥିବେ, ଆଉ ଏତେ ମାନେ କହିବି ପାରୁନି ମୋତେ ଯେଉଁ ପେନ୍ଟା ହେଉଛି। ତେବେ ଧରିକି ବସିଛି, ଚାଲି ପ୍ୟାକିଂ କରିଦେଲେ ସେ ଯିବେ, ସନ୍ଧ୍ୟା ହେଇଆସିଲାଣି। ମାଛ ଭଜା 2 ଦେଇଛି, ଯେଉଁ ବଡ଼ ମାଛ କାଲିଠୁ କାଟିକି ରଖିଥିଲି, ଆଉ ସେଇ 2 ଯାକ ପିସ୍ କରିକି ଦେଖନ୍ତୁ କଟ୍ ପିସ୍ ଲଗେଇକି ଯେଉଁ କାଟିକି ତାଙ୍କୁ ଫ୍ରାଏ କରିକି ଦେଇଛି, ହେଲେ ଏଇ ଯୋଡ଼ାକ ନେଇଗଲେ ହେଲେ ଟିକିଏ ଖାଇବେ, ଆଉ ଯେହେତୁ ଆମେ ତ ସବୁ ଖାଇବୁ ଘରୁ ଆଉ ସେ କ'ଣ ନେଇକି ଯାଉଛନ୍ତି କି, ଆଉ ଚାଲି ତାକୁ ବନ୍ଧାବନ୍ଧି କରିଦିଏ ନେଇକି ଯିବେ, ଆଉ ଯାହା ରହିବ ଆମେ ଘରେ ଖାଇବୁ ଆଉ। ଆଉ ଟାଟା ହେଁ ତ କୁହନ୍ତିନି ଗଲାବେଳକୁ, ଭଲରେ ଯାଇକି ଭଲରେ ଆସ। ସାହୁ ବାବୁଙ୍କର ପ୍ୟାକ୍ ସବୁ ହେଇକି ଥୁଆ ହେଇଛି, ବାହାରିଲେଣି, କାନ୍ଦୁ କାନ୍ଦି ମୁଁ ହଲୁଚେଇକି ଶାଶୁଘର ଯିବା ଯାଉନ, ଆଜି ଶ୍ୱଶୁର ଘର ଗାଡ଼ି ପଠେଇଛନ୍ତି, ସାହୁ ବାବୁଙ୍କର ଗାଡ଼ି ଖରାପ ଯେ ପୁରା ମୁଣ୍ଡ ଟେନସନ, କାଲି ଏଇକା ହଁ କାଲି ଏଇ ଗାଡ଼ି ଖରାପ ପାଇଁ ରାତି 9:00 ସେ ପହଞ୍ଚିଲେ। ଓକେ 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 ହଁ କହିବି ପରା ତାକୁ, ସେ ଅଛି ତ ତାକୁ କହିବି ଠିକ୍ ଠାକ୍ କରିଦେବ ଆଉ। ହେଲା ବେଗି ପଳେଇବ, ଆଜି ରାତି ହେଇଗଲା, ଶୀତ ଦିନ ତ ଜଲ୍ଦି ଥଣ୍ଡା ହେଇଯାଏ, ଯୋଉ ଇଏ ରାତି ହେଇଯାଉଛି। ଆମ ଗାଡି ଏଠି ଥୋଇଦେଇକି, ଗାଡ଼ିଟା ତ ଖରାପ, ଏଇଟା ଥୋଇଦେଇକି ଆମ ମାନେ ବାପ ଗାଡ଼ିଟା ନେଇକି ଯାଉଛନ୍ତି, ଭାଇର 2 ଗାଡ଼ି ଏଇଟା ଗୋଟେ ନେଇକି ସେ ଯାଉଛନ୍ତି ଆଉ।
ସେ ତ ପଳେଇଲେ, ସେ ଗଲାପରେ ଏବେ ରାତି, ରାତିରେ ଯାହା ପକୋଡ଼ି ଆଉ କାକେରା ଯୋଡ଼େ ରଖିଦେଇଥିଲି ପିଲାମାନଙ୍କ ପାଇଁ, ବାପାଙ୍କୁ କହିଲେ, କହିଲେ ଖାଇଦିଅ ନା ନାଇଁ ମୁଁ ସେଟା ଖାଇବିନି, ଦିନବେଳେ ଭାତ ବି ଖାଇନଥିଲେ, କହିଲେ ମୋତେ ଭାତ ଯୋଡ଼େ ଦିଅ ମୁଁ ଖାଇବି, ମାଛ ଝୋଳ କରିଥିଲେ, ଡାଲି କରିଥିଲେ, ତାଙ୍କୁ ଭାତ ଦେଇଦେଲି, ସେ ଭାତ ବସିକି ଖାଇଲେ, ପିଲାମାନଙ୍କୁ ପକୋଡ଼ି ଆଉ କାକେରା ଆଉ ମାଂସ ଝୋଳ ଟିକେ ଥିଲା, ସାହୁ ବାବୁଙ୍କୁ ଯେଉଁ ଦେଲି, ମାଂସ ତ ମାଛ ବଡ଼ ପୁଅ ଖାଇବନି ମାଂସ ଖାଇବ, ଅଳ୍ପ ଟିକେ ରଖିଥିଲି, ଦୁଇ ଭାଇ ଯାଙ୍କୁ ଦେଇଦେଲି, ବାପାଙ୍କୁ ମାଛ ଝୋଳ ଭାତ ଡାଲି, ସେମାନଙ୍କର ପକୋଡ଼ି ପିଆଜି ଯେଉଁ କାକେରା ଆଉ ମାଂସ ଝୋଳ, ତ ସମସ୍ତେ ଖାଇନେଲେ ଶାନ୍ତି ଏବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସାହୁ ବାବୁ ତ ଗଲେ ଏବେ ପୁରା ଫାଙ୍କା, ଆଉ ଘର ଚହଳି ଗହଳି ବି ବନ୍ଦ, ସେ ଆସିଲେ ଯେତିକି ଚହଳି ଗହଳି, ଗଲା ପରେ ପୁଣି ଫାଙ୍କା। ଆଉ ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆଉ ଯଦି କେହି ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।